ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପହଞ୍ଚିଛି ସପ୍ତମ ଦିନରେ। ଭଗବାନ କୃଷ୍ଣ ଓ ରାଧାଙ୍କର ନବକଳି ବରଗଡ଼ର ସ୍ଥାନୀୟ ମନାବନ୍ଧଠାରେ ଅଭିନୀତ ହୋଇଥିଲା। ବନ୍ଧର ଚାରିପାର୍ଶ୍ୱରେ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଏହି ଦୃଶ୍ୟକୁ ଉପଭୋଗ କରିବା ସହ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିଥିଲେ। ଅନ୍ୟପଟେ କଂସ ଦରବାରରେ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବା ପାଇଁ ଚିଟାଉ ପ୍ରସ୍ତୁତି ଓ ଅକ୍ରୁରଙ୍କ ସହ ଆଲୋଚନା କରି ଗୋପପୁରକୁ ଗମନ ପାଇଁ ନିର୍ଦ୍ଦେଶ ଦେଇଥିଲେ କଂସ ମହାରାଜ। ଉଭୟ କୃଷ୍ଣ ବଳରାମ ବେନିଭାଇଙ୍କୁ ଗୋପପୁରରୁ ମଥୁରାକୁ ଆଣିବା ପାଇଁ ଅକ୍ରୁର ହିଁ ସର୍ବଶ୍ରେଷ୍ଠ ବ୍ୟକ୍ତି ବୋଲି ଦେବର୍ଷି ନାରଦ ମହାରାଜ କଂସ ଓ ମହାମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। କୃଷ୍ଣଙ୍କର ଯାହା ଅବତାର ସବୁ ଥିଲା, କଂସ ଯେଉଁ ରାକ୍ଷା ସେ ଜନ୍ମ ନେଇଥିଲା, ତାର ଧ୍ୱଂସ କରିବା ପାଇଁ କୃଷ୍ଣ ଅବତାର ନେଇକି ସେହିପରି ରାଜଦରବାରରେ ଅତିଥି ରୂପେ ଯୋଗଦାନ କରିଥିଲେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କଂସ ମହାରାଜ ତାଙ୍କୁ ତାଗିଦ କରି ସମସ୍ତ ଚାଷୀମାନଙ୍କ ପାଇଁ ଫସଲ ବୀମା ଯୋଜନା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବରଗଡ଼ରୁ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।